କରିବାକୁ 25ଟି କାର୍ଯ୍ୟ କରନ୍ତୁ। ନମ୍ବର 1, ଖାଇବା ସମୟରେ ଟିଭି କିମ୍ବା ମୋବାଇଲ ଦେଖନ୍ତୁ ନାହିଁ। ନମ୍ବର 2, ସକାଳେ ବ୍ରଶ ନ କରି 3ରୁ 4 ଗ୍ଲାସ ଉଷୁମ ପାଣି ପିଅନ୍ତୁ। ନମ୍ବର 3, ଦିନକୁ ଅତି କମରେ 8ରୁ 12 ଗ୍ଲାସ ପାଣି ପିଅନ୍ତୁ। ନମ୍ବର 4, ଫ୍ରିଜରେ ରଖାଯାଇଥିବା ଅତ୍ୟଧିକ ଥଣ୍ଡା ପାଣି ପିଅନ୍ତୁ ନାହିଁ। ନମ୍ବର 5, ଯଦି ଆପଣ ଚା ପିଅନ୍ତି ତେବେ ଏହାକୁ ଚେଷ୍ଟା କରନ୍ତୁ ଯେ ଖାଇବା ପରେ ତୁରନ୍ତ ପିଇବା ପରିବର୍ତ୍ତେ କିଛି ସମୟ ପରେ ପିଅନ୍ତୁ। ନମ୍ବର 6, ଆପଣଙ୍କ ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଆନ୍ତୁ। ନମ୍ବର 7, ଯାହାଙ୍କର କୋଷ୍ଠକାଠିନ୍ୟ ରହୁଛି ସେ ପାଚିଲା ଅମୃତଭଣ୍ଡା ଖାଇବା ଜରୁରୀ ଅଟେ। ନମ୍ବର 8, ଦିନରେ କିଛି ସମୟ ଖାଲି ପାଦ ଚାଲିବା ଉଚିତ ଏବଂ ଯଦି ଆପଣ ସବୁଜ ଘାସ ଉପରେ ଖାଲି ପାଦରେ ଚାଲିବେ ତାହେଲେ ବହୁତ ଭଲ ହେବ। ନମ୍ବର 9, ସୁସ୍ଥ ରହିବାକୁ ହେଲେ ପର୍ଯ୍ୟାପ୍ତ ନିଦ ନେବା ଆବଶ୍ୟକ। ଆପଣ 6ରୁ 8 ଘଣ୍ଟା ପ୍ରତିଦିନ ଶୋଇବା ନିତାନ୍ତ ଜରୁରୀ। ନମ୍ବର 10, ସୁସ୍ଥ ରହିବା ପାଇଁ ଚିନ୍ତାମୁକ୍ତ ରହିବା ଅତ୍ୟନ୍ତ ଜରୁରୀ। ନମ୍ବର 11, ସକାଳେ ଖାଲି ପେଟରେ ଚା, କଫି, ଥଣ୍ଡା ପାନୀୟ, ମଦ୍ୟପାନ, ଅଧିକ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 12, ଆପଣଙ୍କ ଖାଦ୍ୟରେ ସଠିକ୍ ପରିମାଣର ତନ୍ତୁ ଜାତୀୟ ଖାଦ୍ୟ ନିଅନ୍ତୁ। ନମ୍ବର 13, ଶୋଇବାର ଅତି କମରେ 2 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରନ୍ତୁ। ନମ୍ବର 14, ମଧ୍ୟାହ୍ନ ଭୋଜନ ପରେ କିଛି ସମୟ ପାଇଁ ବାମ କଡ଼ରେ ନିଶ୍ଚୟ ବିଶ୍ରାମ କରନ୍ତୁ। ନମ୍ବର 15, ଅତି କମରେ ରାତ୍ରି ଭୋଜନ ପରେ 500 ପାଦ ଚାଲିବା ଜରୁରୀ। ନମ୍ବର 16, ରାତିରେ ଦହି, ଚାଉଳ କିମ୍ବା ରାଜମା ପରି ଭାରି ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 17, ସବୁବେଳେ ନାକ ଦେଇ ନିଶ୍ୱାସ ନିଅନ୍ତୁ। ମୁହଁରେ ନିଶ୍ୱାସ ନେବା ଦ୍ୱାରା କିଛି ରୋଗରୁ ଆମନ୍ତ୍ରଣ କରେ। ନମ୍ବର 18, ଭୋକ ଲାଗିଲେ ହିଁ ଖାଆନ୍ତୁ। ଭୋକ ନ ଲାଗିଲେ ଆମେ କେବେ ଖାଇବା ଉଚିତ ନୁହେଁ। ନମ୍ବର 19, ଚିନି ଏବଂ ଲୁଣର ବ୍ୟବହାର ହ୍ରାସ କରନ୍ତୁ। ନମ୍ବର 20, ବଜାରରେ ଖାଇବା ଅଭ୍ୟାସକୁ ଛାଡ଼ନ୍ତୁ। ନମ୍ବର 21, ପ୍ରତିଦିନ ନିୟମିତ ବ୍ୟାୟାମ କରନ୍ତୁ। ନମ୍ବର 22, ଆପଣଙ୍କ ଖାଦ୍ୟରେ ଫଳ ଏବଂ ପନିପରିବାକୁ ଅନ୍ତର୍ଭୁକ୍ତ କରିବା ଜରୁରୀ। ନମ୍ବର 23, ସିଗାରେଟ୍, ମଦ୍ୟପାନ, ତମାଖୁ ଇତ୍ୟାଦି ବ୍ୟବହାର କରନ୍ତୁ ନାହିଁ। ନମ୍ବର 24, ଭୋଜନ ପରେ ପାନମହୁରି, ଗୁଡ଼ ଖାଇବାର ଅଭ୍ୟାସ କରନ୍ତୁ। ଏହା ଖାଦ୍ୟ ସହଜରେ ହଜମ କରିବାରେ ସାହାଯ୍ୟ କରେ। ନମ୍ବର 25, ଭୋଜନ କରିବା ସମୟରେ କୌଣସି ପ୍ରକାରର ଚିନ୍ତା, ଶୋକ, କ୍ରୋଧ ଇତ୍ୟାଦି କରିବା ଉଚିତ ନୁହେଁ। ଆହୁରି ବି ଆଗକୁ ଏମିତି ଶିକ୍ଷଣୀୟ ବାର୍ତ୍ତା ଦେଖିବା ବା ଶୁଣିବା ପାଇଁ ଆମ ଚ୍ୟାନେଲ ଗୀତିକା ଭଏସ୍କୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓରେ ଆପଣଙ୍କ ମନ୍ତବ୍ୟ କ'ଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ